राधे राधे जय जगन्नाथ। विद्यालय विद्यालय ହେଉଛି ଜ୍ଞାନର ମନ୍ଦିର। ଆମ ଜୀବନ ଗଢ଼ି ଉଠିବାର ମୂଳ ଆଧାର। ଏଠାରେ ଆମେ ଶିକ୍ଷା, ଶିଷ୍ଟାଚାର, ସଂସ୍କାର, ନୈତିକତା ଆଦି ଶିକ୍ଷା ଲାଭ କରୁ। ଜଣେ ମଣିଷ ଯେମିତି ଗୋଟେ ଗଛ ଲଗାଇ ତାକୁ ବଡ଼ କରିବା ପାଇଁ ମାଟି, ପାଣି, ପବନ ନିହାତି ଆବଶ୍ୟକ, ସେହିପରି ସମାଜରେ ମଣିଷକୁ ଗୋଟେ ଭଲ ମଣିଷ ହେବା ପାଇଁ ବିଦ୍ୟାଳୟ ଯିବା ନିହାତି ଆବଶ୍ୟକ। ୱେଟ୍ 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 ଆପଣମାନେ ଭାବୁଛନ୍ତି ନା ଇଏ କ'ଣ ବିଦ୍ୟାଳୟ ବିଷୟରେ ରଚନା କହିବ ନା କ'ଣ? ଆରେ ନାଇଁ, ଆଜି ଯିବ ଚୁମୁ ପ୍ରଥମ କରି ସ୍କୁଲ। ତେଣୁ ସ୍କୁଲ ବିଷୟରେ ମୋର ଯାହା ଧାରଣା ମୁଁ ଆପଣମାନଙ୍କୁ ଟିକେ ସମ୍ୟକରେ କହିଦେଲି ଆଉ। ସେଦିନ ଥିଲା 10 ନଭେମ୍ବର, ମାନେ ସୋମବାର। ଚୁମୁ ସେଦିନ ପ୍ରଥମ ଥର ପାଇଁ ସ୍କୁଲ ଯାଇଥିଲା। ମୁଁ ତ ଭାବିଥିଲି ଏତେ ସକାଳୁ ଉଠିକି ସେ ସ୍କୁଲ ଯିବା ପାଇଁ ଜମା ରାଜି ହେବନି, କିନ୍ତୁ ତାକୁ ଡାକିଦେଲି ଗୋଟେ ଦୁଇ ଥରରେ ସେ ପୁରା ଆରାମସେ ଉଠିଗଲା। ତାପରେ ମୁଁ ତାର ବ୍ରସ୍ କରେଇଲି, ତାର ନିତ୍ୟକର୍ମ ସାରିଲି, ତାପରେ ତାକୁ ଖୁଏଇଲି। ସେ ଏତେ ସକାଳୁ ଉଠେନି, କିମ୍ବା ଉଠିଲେ ବି ଘଣ୍ଟେ 2 ଘଣ୍ଟା ପରେ ଖାଏ। ସେ ଜମା ସକାଳେ ଉଠିକି ସାଙ୍ଗେ ସାଙ୍ଗେ ଖାଏନି। ତାକୁ ଏଠି ଖୁଆଇଲା ବେଳେ ତାକୁ ମାନେ ବାନ୍ତି ଲାଗୁଥାଏ, ସେ ଖାଇବାକୁ ବାହାରି ନଥାଏ। କିନ୍ତୁ ଯାହା ବି ହଉ, ରହିବ ମାନେ ସ୍କୁଲରେ ଘଣ୍ଟେ, ତାକୁ ତ ଖାଇକି କିଛି ଖୁଆଇକି ଛାଡ଼ିବାକୁ ପଡ଼ିବ। ତ ମୁଁ ତାକୁ ଖୁଆଇ ଦେଇଥିଲି। ତାପରେ ତାକୁ ଡ୍ରେସ୍ ପିନ୍ଧେଇଲି। ତାପରେ ସିଏ ବହୁତ ଏକ୍ସାଇଟ୍ ଥାଏ ଯିବା ପାଇଁ ସ୍କୁଲ। ତାକୁ ମୁଁ ପଚାରିଥାଏ ସ୍କୁଲ ଗଲେ କ'ଣ କରିବୁ? ନା ମୁଁ ପାଠ ପଢ଼ିବି, ସେଠି ରାଇମ୍ସ ଗାଇବି, ମୋର ସବୁ ଫ୍ରେଣ୍ଡସ୍ ଥିବେ, ମୁଁ ତାଙ୍କ ସହିତ ଖେଳିବି, ମୁଁ ସିସୋର୍ ଖେଳିବି, ମୁଁ ସ୍ଲାଇଡ଼୍ରେ ଖେଳିବି। ମୁଁ ଦେଖୁଛି ଆଜିକାଲି ଜେନେରେସନ୍ର ପିଲାମାନେ ସ୍କୁଲ ଯିବା ପାଇଁ ଜମା କାନ୍ଦୁନାହାନ୍ତି, କିନ୍ତୁ ସେ ସମୟ ଥିଲା ଆମର, ଯେତେବେଳେ ଆମେ ସବୁ ସ୍କୁଲ ଯାଉଥିଲୁ। ମୁଁ କିନ୍ତୁ କେବେ ବି କାନ୍ଦେନି, ମୋତେ ବି ସ୍କୁଲ ଯିବା ପାଇଁ ଭାରି ଭଲ ଲାଗେ। କିନ୍ତୁ ମୁଁ ଦେଖିଛି ପିଲା ସବୁ ମାନେ ଟୋଣା ହେଇକି ଆସନ୍ତି, ତାଙ୍କ ମାଆ ମାନେ କି ବାପା ମାନେ ଟାଣି ଟାଣି ଆଣିକି ସ୍କୁଲରେ ଛାଡ଼ୁଥିବେ। ସେ ସ୍କୁଲରେ ଜମା ବସିବାକୁ ରାଜି ହେଉନଥିବେ। ସେତେବେଳେ ତ ଆମେ 5 ବର୍ଷ ପରେ ସ୍କୁଲ ଆରମ୍ଭ କରୁଥିଲୁ। ଏବେ ତ ଛୁଆ 2.5 ବର୍ଷ 3 ବର୍ଷରେ ପ୍ଲେ ସ୍କୁଲ ଯାଉଛନ୍ତି। ଆଉ ଚୁମୁ ବି ମଧ୍ୟ ପ୍ଲେ ସ୍କୁଲ ଯିବ। ଦେଖୁଛନ୍ତି ସେ କେମିତି ନାଚୁଛି, ତା ମନ ବହୁତ ଖୁସି, କାହିଁକିନା ସେ ସ୍କୁଲ ଯିବ, ତାର ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ଖେଳିବ। ତାକୁ ଘରେ ରହିବାକୁ ଜମା ଭଲ ଲାଗେନି। ତ ଏଠି ସେ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତା ବାପା ତାକୁ ଜୋତା ପିନ୍ଧେଇ ଦେଲେ, ଆଉ ସେ ସମସ୍ତଙ୍କୁ ବାଏ କରିକି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। ମୁଁ ତାକୁ ମନେ ପକାଇଦେଲି, ପାପାକୁ ଟିକେ ନମ କରିକି ଯା। ତ ପାପାକୁ ସେ ନମ କଲା। ଆଉ ସେଠି ଜଣେ ଅଙ୍କଲ ଛିଡ଼ା ହେଇଥିଲେ, ତାଙ୍କୁ ଅଙ୍କଲକୁ ନମ କଲା। ଅଙ୍କଲ ତାକୁ କହିଲେ ଯା, ଭଲରେ ଭଲରେ ସ୍କୁଲ ଯା, କାହାକୁ ବାଡ଼ାବାଡ଼ି କରିବୁନି। ତ ଆରାମସେ ସେ ସ୍କୁଲ ଗଲା। ପୁଣି ମନେ ପଡ଼ିଲା ଯେ ଆଣ୍ଟି ନମ କରିନି, ଆଣ୍ଟିକୁ ଆସି